ବୈଶ୍ୱିକ ମହାମାରୀ କରୋନା କାରଣରୁ ସମଗ୍ର ବିଶ୍ୱରେ ଯେଉଁ ହାହାକାର ମଚିଲା, ଯେଉଁ ଆତଙ୍କର ବାତାବରଣ ସୃଷ୍ଟି ହେଲା, ବଡ଼ ବଡ଼ ଦେଶମାନେ ପ୍ରଭାବଶାଳୀ ପ୍ରାଚୁର୍ଯ୍ୟ ସମ୍ପନ୍ନ ଦେଶମାନେ ବି ତାକୁ ମୁକାବିଲାରେ ଅସଫଳ ହେଲେ, ବହୁତ ଲୋକ ପ୍ରାଣ ବିସର୍ଜନ କଲେ, କାମଧନ୍ଦା ନ ପାଇ ବିଶେଷ କରି ଗରିବ ଲୋକମାନେ ଯେଉଁମାନେ କାମ କଲେ ଚଳନ୍ତି ସେମାନେ ନିରାଶ ହତାଶ ଅବସ୍ଥାରେ ରହିଥିଲେ। ଏହି ସମୟରେ ଦେବଦୂତ ଭଳି ଆମ ଦେଶର ପ୍ରଧାନମନ୍ତ୍ରୀ ନିର୍ଭରଯୋଗ୍ୟ ନେତୃତ୍ୱ, ଭରସା ଯୋଗ୍ୟ ନେତୃତ୍ୱ ଦେଶବାସୀଙ୍କୁ ଆଶ୍ୱାସନା ଦେଲେ ଯେ ଜଣେ ବି ବ୍ୟକ୍ତି ଉପବାସରେ ଶୋଇବ ନାହିଁ, ଦେଶ ଦାୟିତ୍ୱ ନେବ, କେନ୍ଦ୍ର ସରକାର ଦାୟିତ୍ୱ ନେବ, ପ୍ରତ୍ୟେକ ବ୍ୟକ୍ତି ପାଖରେ ଖାଦ୍ୟଶସ୍ୟ ପର୍ଯ୍ୟାପ୍ତ ପରିମାଣରେ ପହଞ୍ଚାଇ ଦିଆଯିବ। ଏବଂ ସେହି ଯୋଜନାରେ ଆଜି ପର୍ଯ୍ୟନ୍ତ 6 ପର୍ଯ୍ୟାୟ, ବର୍ତ୍ତମାନ ଏଇଟା 6ଷ୍ଠ ପର୍ଯ୍ୟାୟ ଚାଲିଲା। ପ୍ରଧାନମନ୍ତ୍ରୀ ଯେଉଁ ଜବାବ ଦେଇଥିଲେ, ଯେଉଁ କଥା କହିଥିଲେ, ନିରବଚ୍ଛିନ୍ନ ଭାବରେ ତାକୁ ପାଳନ କରି ଆସୁଛନ୍ତି। ଏବଂ ସେ କାରଣରୁ ଆମେ ଜାଣିଛେ ଟିକା ସଫିସିଏଣ୍ଟ ଦେଲା ପରେ ଆମ ଦେଶ ପରେ ପୁଣି ଅନ୍ୟ ଦେଶକୁ ଆମେ ଟିକା ଯୋଗାଇଲେ। ଏବେ ଖାଦ୍ୟଶସ୍ୟ କଥାରେ ବି ଆମ ଦେଶର 80 କୋଟି ଲୋକଙ୍କୁ ଆମେ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ସାମିଲ କରିଥିବା ବେଳେ ଆମେ WTOକୁ ପରମିସନ ମାଗିଛେ, ଆମେ ଅନୁମତି ମାଗିଛେ। ଯଦି WTO ହଁ କରିବ ତାହେଲେ ଆମ ଦେଶ ପ୍ରସ୍ତୁତ ଅଛି ବିଶ୍ୱର ଅନ୍ୟ ଦେଶମାନଙ୍କୁ ଖାଦ୍ୟଶସ୍ୟ ଯୋଗାଇବା ପାଇଁ। ଏଇଟା ହେଉଛି ଆମ ଦେଶର ପରମ୍ପରା। ଅତୀତ ଦିନରେ ଆମ ଦେଶର ଆର୍ଥିକ ସ୍ଥିତି ଯାହା ଥିଲା ଏବଂ ଆମେ ଅନ୍ୟ ଦେଶ ଉପରେ ନିର୍ଭର କରୁଥିଲେ ସେହି କଥା ଆଜି ନାହିଁ। ଆଜି ଭାରତବର୍ଷ ବିଶ୍ୱରେ ଅନ୍ୟ ଦେଶକୁ ମଧ୍ୟ ଖାଦ୍ୟଶସ୍ୟରେ ସାହାଯ୍ୟ କରିବା ପାଇଁ ନିଜକୁ ପ୍ରସ୍ତୁତ କରିଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଦେଶର 80 କୋଟି ଓ ଓଡ଼ିଶାର ପ୍ରାୟ 3.25 କୋଟି ଲୋକଙ୍କୁ ଉପକୃତ କରାଯାଇଛି। କେବଳ ଓଡ଼ିଶା ପାଇଁ 10,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ଖାଦ୍ୟଶସ୍ୟ ବଣ୍ଟନ କରାଯାଇଛି। ଦେଶର ଜଣେ ବି ଗରିବ ଲୋକ ଭୋକିଲା ରହିବେ ନାହିଁ, ଏହାକୁ ସୁନିଶ୍ଚିତ କରିବା ଦିଗରେ ମୋଦିଜୀଙ୍କ ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଏପ୍ରିଲ 2022ରୁ ସେପ୍ଟେମ୍ବର 2022 ପର୍ଯ୍ୟନ୍ତ 6 ମାସ ପାଇଁ ବୃଦ୍ଧି କରିଛନ୍ତି, ଯାହା ଯୁଗାନ୍ତକାରୀ ପଦକ୍ଷେପ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଭାରତ ସରକାର 80 କୋଟି ଲାଭାର୍ଥୀଙ୍କ ପାଇଁ ମୋଟ 5ଟି ପର୍ଯ୍ୟାୟରେ 2.60 ଲକ୍ଷ କୋଟି ଟଙ୍କା ମୂଲ୍ୟର 769 ଲକ୍ଷ ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ଆବଣ୍ଟନ କରିଛନ୍ତି। ଷଷ୍ଠ ପର୍ଯ୍ୟାୟରେ ଦେଶର 244 ଲକ୍ଷ ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟକୁ 80,000 କୋଟି ବ୍ୟୟ କରାଯାଉଛି। ଷଷ୍ଠ ଥର ପାଇଁ ଏହି ଯୋଜନା ଅଧୀନରେ ଓଡ଼ିଶାର ପ୍ରାୟ 3.25 କ୍ରୋର୍ ଲୋକଙ୍କ ଉପକୃତ ହେଉଥିବା ବେଳେ ଏଥିପାଇଁ 3,550 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମୋଟ 340 ଲକ୍ଷ କୋଟି ଟଙ୍କା ବ୍ୟୟରେ 1,003 ଲକ୍ଷ ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ଯୋଗାଯାଇଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶା 3,85 କୋଟି ହିତାଧିକାରୀଙ୍କୁ ମେ 2020ରୁ ମାର୍ଚ୍ଚ 2022 ମଧ୍ୟରେ ମୋଟ 5ଟି ପର୍ଯ୍ୟାୟରେ ପ୍ରାୟ 30.77 ଲକ୍ଷ ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ଆବଣ୍ଟନ କରାଯାଇଛି, ଯାହାର ମୋଟ ଆନୁମାନିକ ମୂଲ୍ୟ 10,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ୱାନ୍ ନେସନ୍ କେନ୍ଦ୍ର ସରକାର ଯୋଜନା କରିଥିବା ବେଳେ ରାଜ୍ୟ ସରକାରମାନଙ୍କର ଆନ୍ତରିକତା ଅଭାବରୁ, ଉଦାସୀନତା କାରଣରୁ, ଏହା କାର୍ଯ୍ୟକାରୀ ନ ହେବା କାରଣରୁ ଆମେ ଜାଣିଛେ କରୋନା ସମୟରେ ଆମ ରାଜ୍ୟର 20 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରବାସୀ ଶ୍ରମିକ ପଞ୍ଜୀକୃତ ହେଲେ, ରେଜିଷ୍ଟର୍ଡ଼ରେ 20 ଲକ୍ଷ ଲୋକ ଯେଉଁମାନେ ଉପକୃତ ହୋଇପାରନ୍ତେ ୱାନ୍ ନେସନ୍ କାର୍ଡ଼ ବ୍ୟବସ୍ଥାରେ, ସେ କଥା ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବରୁ କାର୍ଯ୍ୟକାରୀ ହୋଇପାରୁନାହିଁ। ବାହାରେ ଥିବା ଓଡ଼ିଆ ଲୋକମାନେ ଏହି ସୁଯୋଗରୁ ବଞ୍ଚିତ ହେଉଛନ୍ତି, ଏହି ଖାଦ୍ୟଶସ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଭାରତ ସରକାର ଏହି ଯୋଜନାରେ ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରୁଛନ୍ତି। ଯେଉଁ ଖାଦ୍ୟ ବର୍ତ୍ତମାନ ଦିଆଯାଉଛି, ଏତିକି ଦିନ ହେଲା, 6ଷ୍ଠ ପର୍ଯ୍ୟାୟ ବର୍ତ୍ତମାନ ଚାଲିଲା, ରାଜ୍ୟ ସରକାରଙ୍କ ଉପରେ କୌଣସି ଆର୍ଥିକ ବୋଝ ନାହିଁ। ଏ ନିଷ୍ପତ୍ତି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଉଛୁ ଏହି ନିଷ୍ପତ୍ତି ପାଇଁ। ଏହି ଯୋଜନା ହେଉଛି ବିଶ୍ୱର ସବୁଠୁ ବଡ଼ ଖାଦ୍ୟ ସୁରକ୍ଷା କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅନ୍ତର୍ଗତ ପ୍ରତ୍ୟେକ ହିତାଧିକାରୀ ମାଗଣାରେ ଖାଦ୍ୟଶସ୍ୟ ପାଉଛନ୍ତି। ଏହା ଦେଶର ଜନସାଧାରଣଙ୍କ ପାଇଁ ବରଦାନ ସଦୃଶ। ଏହା ବ୍ୟତୀତ
କୋଭିଡ୍ ମହାମାରୀ ତଥା ପ୍ରାକୃତିକ ଦୁର୍ବିପାକ ଅମ୍ପନ୍ ୟସ୍ ସମୟରେ ମଧ୍ୟ ସାଧାରଣ ଓଡ଼ିଆ ଲୋକ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଲାଭାନ୍ୱିତ ହୋଇଛନ୍ତି। ଅନ୍ତରାଷ୍ଟ୍ରୀୟ ମୁଦ୍ରା ପାଣ୍ଠି ତରଫରୁ IMF ଭୂୟସୀ ପ୍ରଶଂସା କରିଛି ଭାରତ ସରକାରଙ୍କର ଏହି ପଦକ୍ଷେପକୁ। ଏତତ୍ ବ୍ୟତୀତ ଦେଶବାସୀଙ୍କୁ ପର୍ଯ୍ୟାପ୍ତ ଅନ୍ନ ଓ ଶସ୍ୟ ଯୋଗାଇ ଦେବା ପରେ ଏବେ ମୋଦି ସରକାର ବିଶ୍ୱର ଅନ୍ୟ ଦେଶମାନଙ୍କୁ ଖାଦ୍ୟଶସ୍ୟ ଯୋଗାଇବା ପାଇଁ WTO ମଧ୍ୟ ଅନୁମତି ଲୋଡ଼ିଛି। ବନ୍ଧୁଗଣ, ଅନ୍ୟ ପକ୍ଷରେ ମୁଁ କହିବାକୁ ଚାହୁଁଛି, ଏଇଟା କେନ୍ଦ୍ର ସରକାର ତାଙ୍କର ଦାୟିତ୍ୱ ଭାବିକରି କର୍ତ୍ତବ୍ୟ ଭାବିକରି ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଏ କଥା କରୁଥିବା ବେଳେ ଭାରତବାସୀ ଆଶ୍ୱସ୍ତ ହୋଇଥିବା ବେଳେ ଅନ୍ୟ ପକ୍ଷରେ ଆମ ରାଜ୍ୟ ସରକାର ଏସବୁର କିଭଳି ସୁସମ୍ବର୍ଦ୍ଧନ କରୁଛନ୍ତି ତାହା ଆଲୋଚନାର ବିଷୟ। ଏବେ ଏବେ କେନ୍ଦ୍ର ସରକାରଙ୍କ ଘୋଷଣା ପରେ ରାଜ୍ୟ ସରକାର କହୁଛନ୍ତି ଆମେ ବି ବଢ଼େଇବୁ ଚାଉଳ, ଆଉ 6 ମାସ ଆମେ ଦେବୁ। ମୋର ପ୍ରଶ୍ନ ହେଉଛି, ଲୋକଙ୍କ ଭିତରେ ପ୍ରଶ୍ନ, କେନ୍ଦ୍ର 5 କେଜି ଲେଖା ଦେବ 6 ମାସ ପାଇଁ, ରାଜ୍ୟ ସରକାର ବି 5 କେଜି ଲେଖା 6 ମାସ ପାଇଁ ଦେବେ କି? ଅର୍ଥ ହିତାଧିକାରୀମାନେ 10 କେଜି ପାଇବେ କି? ଇଏ କଥା ସ୍ପଷ୍ଟ କରିଦେବା ଦରକାର। ବାଦକୁ ପୁଅ ଜନ୍ମ କରିବା କଥା ଖାଲି କହିଲେ ହେବନି, ସ୍ପଷ୍ଟତା ଆସିବା ଦରକାର, କାହାକୁ ଦେବ, କେତେ ଦେବ, ଏ କଥା ବି କହିବା ଦରକାର। ତାର କାରଣ ହେଉଛି, ଗତ ଦିନରେ ଆମେ କହୁଛେ ଏଇ ଯୋଜନାଟା ସିଧାସଳଖ କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାର କୌଣସି ଆର୍ଥିକ ବ୍ୟବସ୍ଥା ଏଦ୍ୱାରା ନାହିଁ। କେନ୍ଦ୍ର ଗୋଟେ ଗାଇଡ଼ଲାଇନ୍ ବି କରିଛି, ସେଇ ଯେଉଁ PDS ସେଣ୍ଟର ମାନଙ୍କରେ ଯେଉଁଠି ବଣ୍ଟନ ବ୍ୟବସ୍ଥା ଏବଂ ପବ୍ଲିକ ଜାଗୃତ ପାଇଁ ଆମେ ପ୍ରଚାର ବ୍ୟବସ୍ଥା, ଆୱାରନେସ୍, ଯେଉଁ ସଚେତନ ବ୍ୟବସ୍ଥା କରିବା ପାଇଁ କ'ଣ କ'ଣ ବ୍ୟାନର ଲଗାଇବା ଦରକାର, ଏ କଥା କୁହାଯାଇଥିଲା। କିନ୍ତୁ ସେ କଥା ନକରି ଆମେ ଦେଖିଲେ ଗତ ଦିନମାନଙ୍କରେ କୋଭିଡ୍ ସମୟରେ ରାଜ୍ୟ ସରକାର ରାଜ୍ୟ ମୁଖିଆଙ୍କର ବଡ଼ ବଡ଼ ଫଟୋଟି ମାନ PDS ସେଣ୍ଟର ଲଗାଇଦେଲେ, ସତ ଯେମିତି ମୋଦି ଦେଉଥିବା ଚାଉଳକୁ ମୁଁ ଦେଉଛି। ଏଇ କଥାରେ କନଫ୍ୟୁଜନ୍ ନ ହଉ, ଯୋଜନା ବି କରନ୍ତୁ, ଆଉ 4-5 ଲକ୍ଷ ଲୋକଙ୍କୁ ଗୋଟେ ଅଲଗା ତାଲିକା କରି, ଏବେ ବି ତ ତାଲିକା ଇଏ ରାଜ୍ୟରେ ସ୍ପଷ୍ଟ ନାହିଁ ଯେ ଖାଉଟି ସଂଖ୍ୟା କେତେ। ମୁଁ ଆପଣମାନଙ୍କୁ ମନେ ପକାଇଦେବାକୁ ଚାହୁଁଛି, 5 ଲକ୍ଷ ଲୋକ, ପ୍ରାୟ 5 ଲକ୍ଷ ଲୋକ ପ୍ରତିଥର ଏଇ ବଣ୍ଟନ ବ୍ୟବସ୍ଥାରେ ତାଙ୍କ ନାଁ ପଞ୍ଜୀକୃତ ହେଉନାହିଁ, ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ତାଙ୍କ ନାଁ ଆସୁନାହିଁ। ସେ 5 ଲକ୍ଷ ଲୋକ କିଏ? ତାଙ୍କ ଯେଉଁ ଖାଦ୍ୟଶସ୍ୟ ସାମଗ୍ରୀ କୁଆଡ଼େ ଯାଉଛି, କିଏ ତାକୁ ନେଉଛି, ଇଏ କଥାର ବି ସ୍ପଷ୍ଟ ହେବା ଦରକାର। କାହିଁକି ଆମ ରାଜ୍ୟରେ ଏପର୍ଯ୍ୟନ୍ତ ଯେମିତି ଚାଷୀ ତାଲିକା ନାହିଁ, ସେମିତି ଖାଉଟିଙ୍କ ତାଲିକା ବି ସ୍ପଷ୍ଟ ନାହିଁ? ଗରିବ କଲ୍ୟାଣ ଅନ୍ନ ଯୋଜନାରେ କିଏ କିଏ ଉପକୃତ ହେବା ଦରକାର? ଆମେ ତ ବିଭିନ୍ନ ସମୟରେ କହୁଛେ ଗରିବ ସଂଖ୍ୟା ଆମେ କମେଇଛି, ଆମ ଷ୍ଟାଣ୍ଡାର୍ଡ଼ ବହୁତ ବଢ଼ିଯାଇଛି 22 ବର୍ଷ ଭିତରେ, କିନ୍ତୁ ଦେଖାଯାଉଛି 3 କୋଟି 25 ଲକ୍ଷଙ୍କୁ କେନ୍ଦ୍ର ସରକାର ଦେଲା ପରେ ବି ଆଉ କିଛି ଲୋକ ଯଦି ରହିଯାଉଛନ୍ତି, ତାଲିକା ଦେଲଣି କେନ୍ଦ୍ରକୁ, ସେ ତା ସାଙ୍ଗରେ ମିଶେଇକି ଆଉ 2-4 ଲକ୍ଷ ଲୋକଙ୍କୁ ଦେଇଥାନ୍ତେ, ଅସୁବିଧା କ'ଣ ହେଲା? ସିଏ ଯେତେବେଳେ ଘୋଷଣା କରୁଛନ୍ତି ଆମେ ଆଉ ଚାଉଳ ଦେବୁ, ଇଏ କହୁଛନ୍ତି ଆମେ ବି ଦେବୁ, କାହାକୁ ଦେବ ସେ କଥା ବି ସ୍ପଷ୍ଟ କର। ସିଏ 5 କେଜି ଲେଖା ଦେଉନି ବାସକୁ, ତମେ ବି ଦେବ କି? ଲୋକମାନେ 10 କେଜି ଲେଖା ପାଇବେ କି? ଇଏ କଥା ସ୍ପଷ୍ଟ ହେବା ଦରକାର। ବନ୍ଧୁଗଣ, ଚଳିତ ପଞ୍ଚାୟତ ପୌର ନିର୍ବାଚନ ସମୟରେ ରେସନ୍ କାର୍ଡ଼ ଆମେ ତୁମକୁ ଯୋଗାଇବୁ, ଆମକୁ ଭୋଟ୍ ଦିଅ, ଏ କଥା ଆପଣମାନେ କିଛି କିଛି ଆଲୋଚନା ଶୁଣିଥିଲେ। ଏବେ ଏବେ ଗଣମାଧ୍ୟମରେ 2-4 ଦିନ ତଳେ ଆସିଛି ଯେ ଫଲ୍ସ ରେସନ୍ କାର୍ଡ଼ ବଣ୍ଟା ହେଇଛି, ଆପଣମାନେ ଗଣମାଧ୍ୟମରେ ସବୁ ଖବରକାଗଜରେ ପ୍ରିଣ୍ଟ ମିଡ଼ିଆରେ ଆସିଛି ଯେ ଫଲ୍ସ ରେସନ୍ କାର୍ଡ଼ ଲୋକଙ୍କୁ ଦିଆହେଇଛି, ତୁମକୁ ଏଥିରେ ମିଳିବ, ଭୋଟ୍ ଆମକୁ ଦିଅ ବୋଲି। ଏଇ କଥାଟା କ'ଣ? କେତେ 3 କୋଟି 25 ଲକ୍ଷ ଲୋକ ଗରିବ ବୋଲି ତାଲିକା ଯିବା ପରେ ତୁମେ କହିଲେ ଆମେ ଆଉ 5-6 ଲକ୍ଷ ଗରିବ ବାହାର କରିଛୁ ୟା ଭିତରେ, ପୁଣି ଏବେ ଯେଉଁ କାର୍ଡ଼ ଦିଆଯାଉଛି ଇଏ ପୁଣି ଆଉ କାହାକୁ ଦିଆଯାଉଛି? ମାନେ ମୋଟ କେତେ? 4.5 କୋଟି ଲୋକରୁ ମୋଟ ଗରିବ ସଂଖ୍ୟା କେତେ, କଥା ସ୍ପଷ୍ଟ ହେବା ଦରକାର। ଦରେ ନା ଏଇ ରାଜନୀତି କରିବା ପାଇଁ ତୁମେ ଗତ ଦିନରେ BPL କାର୍ଡ଼ କଲ ନାହିଁ, କରୁଛୁ କରୁଛୁ କହିକିରି କଲ ନାହିଁ, ଏବେ ରେସନ୍ କାର୍ଡ଼ ରାଜନୀତି କରୁଛ, ପ୍ରତି ସମୟରେ କହୁଛ ରେସନ୍ କାର୍ଡ଼ ଦେବୁ ଦେଉଛୁ, ତୁ ଯଦି ଆମ ଦଳରେ ରହିବୁ ତୋତେ ରେସନ୍ କାର୍ଡ଼ ଦିଆଯିବ, ଏଇ ପ୍ରହସନ ନକରି ଗରିବ ସାଙ୍ଗରେ ଏ ଖେଳ ଖେଳିବା ଉଚିତ ନୁହେଁ। ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣତାନ୍ତ୍ରିକ ସରକାର ସେ ରାଜ୍ୟର ଅଧିବାସୀମାନଙ୍କ ପ୍ରତି ଏଭଳି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବ୍ୟବହାର କରିବା ଉଚିତ ନୁହେଁ। କେତେଜଣ ଅଛନ୍ତି ଆଉ ତାଙ୍କ ସଂଖ୍ୟା କେତେ? ତାଙ୍କ ପାଇଁ ଯୋଜନା କେତେବେଳେ କାର୍ଯ୍ୟକାରୀ ହୁଏ ସଫଳ ଭାବରେ? ଯଦି ହିତାଧିକାରୀଙ୍କ ସଂଖ୍ୟା ତାଲିକା ସରକାରଙ୍କ ପାଖରେ ଥାଏ, ଏଇଥିପାଇଁ ତ ଜନଗଣନା ହେଉଛି, ଏଇଥିପାଇଁ ତ ଅନ୍ୟାନ୍ୟ ସର୍ଭେ ସବୁ ହେଉଛି, SEC ତାଲିକା ସେଇଥିପାଇଁ ହେଲା। କାହିଁକି ସରକାରଙ୍କ ପାଖରେ ୱାନ୍ ରେସନ୍ କଥା ଯେତେବେଳେ କେନ୍ଦ୍ର ସରକାର କହିଲେ, ତୁମେ କହିଲ ବଲାଙ୍ଗୀର ଜିଲ୍ଲାକୁ ଆମେ ପାଇଲଟ୍ ପ୍ରୋଜେକ୍ଟ ହିସାବରେ ଗ୍ରହଣ କରୁଛୁ, କ'ଣ ହେଲା? ଘୋଷଣା ତ କରିଦେଲ, କେତେ କାର୍ଯ୍ୟକାରୀ ହେଲା, କେତେ ବାଟରେ ପହଞ୍ଚିଛି, ଏ କଥା ବି ଥରେ ସ୍ପଷ୍ଟ ହେବା ଦରକାର। ମାନେ ଯେତେବେଳେ ଯେଉଁ ଯେଉଁ କଥା ଆସୁଛି, ତୁମେ କହୁଛ କାଳିଆ ଯୋଜନା କଲାବେଳେ ସାରା ବିଶ୍ୱ ଆମଠୁ ଶିଖିବ, କ'ଣ ଶିଖିବ? କାଳିଆ ବାଟବଣା ହେଲା ବୋଲି, କାଳିଆ ପଛରେ ବଜେଟ୍ ନାହିଁ ବୋଲି, କାଳିଆ ବାଦକୁ ହୋଇଥିଲା ବୋଲି, କେଉଁଟା ଶିଖିବ ବିଶ୍ୱ? ଆମେ ଏମିତି ଯୋଜନା କରୁଛୁ ସାରା ବିଶ୍ୱ ଆମଠୁ ଶିଖିବ, ଦେଖିଲା ବେଳକୁ କାଳିଆକୁ ଆଉ କାହା ସାଙ୍ଗରେ ମିଶାଇ ଦିଅ ବୋଲି କହୁଛ, କାଳିଆ ଥରେ ଦେଇକରି ନିର୍ବାଚନ ପରେ ବନ୍ଦ କରିଦେଉଛ।
ଏଇ ପ୍ରହସନ ଗରିବ ଲୋକଙ୍କ ସାଙ୍ଗରେ ଚାଷୀମାନଙ୍କ ସାଙ୍ଗରେ ନ ହେବା ଉଚିତ, ଇଏ କଥା ଭାରତୀୟ ଜନତା ପାର୍ଟି ଦାବି କରୁଛି। ଏବଂ ଜନମଙ୍ଗଳ ରାଷ୍ଟ୍ରରେ ଆମେ ତ ଲୋକମାନଙ୍କ ପାଇଁ ଯୋଜନା କରୁଛେ, ସେ ଯୋଜନାକୁ ଠିକଣା ଭାବରେ ଯୋଗ୍ୟ ହିତାଧିକାରୀ ପାଖରେ ପହଞ୍ଚୁ, ଇଏ କଥାକୁ ରାଜ୍ୟ ସରକାର ସୁନିଶ୍ଚିତ କରିବା ପାଇଁ ଏବେ ବି ପ୍ରୟାସ କରନ୍ତୁ। 22 ବର୍ଷ ପରେ ଆମେ ଟିକିଏ ଅନୁରୋଧ କରୁଛୁ ରାଜ୍ୟ ସରକାରକୁ, ଏହାର ଗୋଟେ ସ୍ପଷ୍ଟତା ଆସୁ। ଚାଷୀ ତାଲିକା କହିଲେ 75 ଲକ୍ଷ, 63 ଲକ୍ଷ, 57 ଲକ୍ଷ, 42 ଲକ୍ଷ, ମୋଟ ଉପରେ 9 ଲକ୍ଷ କି 12 ଲକ୍ଷ ପ୍ରଧାନମନ୍ତ୍ରୀ କିଷାନ ନିଧି ପାଉଛନ୍ତି, ଆଉ କୁଆଡ଼େ ଗଲେ? କାହିଁ ତାଲିକା ଦେଉନ? ଏଇ ଯେଉଁ କଥା ଗୁଡ଼ାକ ହିତାଧିକାରୀ ତାଲିକା ସ୍ପଷ୍ଟ ନ କରିବା ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ଅଛି କି? ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଭୋଟ ସମୟରେ ଏଇ କଥାକୁ ସ୍ପଷ୍ଟ କରାଯାଉନାହିଁ କି? ଏ କଥା ଆମେ ପଚାରିବାକୁ ଚାହୁଁଛୁ। ବନ୍ଧୁଗଣ, ଉତ୍ତରଦାୟିତ୍ୱ ଥିବା ସରକାର ରାଜ୍ୟର ଦେଶର ଅଧିବାସୀମାନଙ୍କ ପାଇଁ ଯେତେବେଳେ ଯୋଜନା ପ୍ରସ୍ତୁତ କରେ, ସେ ଏ କଥାକୁ ଭାବି ଚିନ୍ତିକିରି କରିବା ଦରକାର, ଯେଉଁଟା ଆମ ରାଜ୍ୟ ସରକାର କରୁନାହାନ୍ତି। ପ୍ରତ୍ୟେକ ପର୍ଯ୍ୟାୟରେ ଯେଉଁ ଖାଦ୍ୟଶସ୍ୟ ବଣ୍ଟନ କରାଯାଉଛି, PDS ହେଉ, ଗରିବ କଲ୍ୟାଣ ଅନ୍ନ ଯୋଜନା ହେଉ, ଏଥିରେ ଦେଖାଯାଉଛି ତାଲିକା ଭ୍ୟାରି କରୁଛି, ତାଲିକା ଭିନ୍ନ ଭିନ୍ନ ଆସୁଛି। ଏଇଟା କାହିଁକି ହେଉଛି? ତାଲିକା କେମିତି ଅଲଗା ଅଲଗା ହେଉଛି? ଏବଂ ଆମ ରାଜ୍ୟରେ କେତେ ପ୍ରକାର ଗରିବ ଅଛନ୍ତି, ତା ତାଲିକା ଅଲଗା ଅଲଗା କି? ଏ କଥା ବି ସ୍ପଷ୍ଟ ହୋଇଯିବା ଦରକାର। ତେଣୁ ବନ୍ଧୁଗଣ, ଏବେ ଷ୍ଟୋରେଜ୍ ଏଜେଣ୍ଟ ବ୍ୟବସ୍ଥା, ଆମର ଯେଉଁ PDS ସିଷ୍ଟମରେ ଗୋଟେ ଷ୍ଟୋରେଜ୍ ଏଜେଣ୍ଟ ବ୍ୟବସ୍ଥା ଥିଲା, ସେ ଷ୍ଟୋରେଜ୍ ଏଜେଣ୍ଟ ବ୍ୟବସ୍ଥା ଉଠାଇ ଦେଇକରି ହଠାତ୍ ଟ୍ରାନ୍ସପୋର୍ଟର କଣ୍ଟ୍ରାକ୍ଟରମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ସିଧା PDS ବ୍ୟବସ୍ଥାକୁ ନେଇକରି ରିଟେଲର ବା ଡିଲର ପାଖରେ ପହଞ୍ଚେଇବେ। ଏଇଟା କେତେ ସାଧୁତା ସହିତ ହେଉଛି ବା କେତେ ଟ୍ରାନ୍ସପାରେଣ୍ଟ ହେଉଛି, ଇଏ କଥା ବର୍ତ୍ତମାନ ପ୍ରଶ୍ନ ଉଠିବା ଦରକାର, ଯେ କାହିଁକି ସେ ବ୍ୟବସ୍ଥା ଗୋଟେ ଚାଲିଥିଲା, ସେ ବ୍ୟବସ୍ଥାକୁ ଉଠାଇକରି କାହିଁ କ'ଣ କଲ, ଆଉ ଜଣେ ଠିକାଦାରକୁ ସେଥିରେ ସାମିଲ କରିବାର ବ୍ୟବସ୍ଥା କରେଇଲ? ଏଇ ଯେଉଁ ବ୍ୟବସ୍ଥା ଏବଂ ଯେଉଁ ଭୂତ ହିତାଧିକାରୀ, ଯେଉଁମାନେ 5 ଲକ୍ଷ ଲୋକ ପ୍ରାୟ କାର୍ଡ଼ ସହିତ ଜିନିଷ ରାସନ ଗ୍ରହଣ କରିପାରୁନାହାନ୍ତି, ପ୍ରତିଥର ତାଲିକା ଜଣାପଡ଼ୁଛି, ସେ ତାଲିକା ବିଷୟରେ ମଧ୍ୟ ସ୍ପଷ୍ଟ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ।